ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କୁ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ମାର୍ଚ୍ଚ 2026 ଠାରୁ 31 ମାର୍ଚ୍ଚ 2026 ମସିହା। ସନ 2026 ମସିହାର ମାର୍ଚ୍ଚ ମାସଟି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ଧନୁ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ଧନୁ ଲଗ୍ନ। ଯଦି ଆପଣ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ଧନୁ ରାଶି, ତା ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶିର ଗ୍ରହରାଜ ସ୍ୱୟଂ ଦେବଗୁରୁ ବୃହସ୍ପତି। ବୃହସ୍ପତି ମିଥୁନ ରାଶି ଅଛନ୍ତି। ମିଥୁନ ରାଶିର ଗ୍ରହରାଜ ହେଲେ ବୁଧ। ବୁଧ ଅଛନ୍ତି କୋଉଠି ନା କୁମ୍ଭ ରାଶିରେ ବର୍ତ୍ତମାନ ଏବଂ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ପଡୁଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କର ରାଶି ହେଉଛି ଧନୁ ରାଶି, ପରାକ୍ରମ କ୍ଷେତ୍ରରେ କୌଣସି ବି କମଜୋରି ହବାର ଦେଖା ହିଁ ଦଉନାହିଁ। ଯେକୌଣସି ଜିନିଷକୁ ଆପଣ ଛୁଇଁବେ ବା ସ୍ପର୍ଶ କରିବେ ବା କାର୍ଯ୍ୟରେ ହସ୍ତକ୍ଷେପ କରିବେ, ନିଶ୍ଚିତ ରୂପରେ ସଫଳତା ପାଇପାରିବେ। ବାସ୍, ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ କରୁଛନ୍ତି, କ'ଣ କରିପାରୁଛନ୍ତି। ଘରେ ବସି ପ୍ଲାନ୍ କଲେ ହବନି, କାର୍ଯ୍ୟରେ ଦକ୍ଷତାଶୀଳ ହବା ଦରକାର। ଭାଇ ଭଉଣୀ ମଧ୍ୟରେ କୌଣସି ପ୍ରପର୍ଟି, ଜମି ଜାଇଦାଦକୁ ନେଇ ଆର୍ଗୁମେଣ୍ଟ କେବେ କରିବା ଉଚିତ ନୁହେଁ। ସେଥିରେ ଦୁଃଖ ଆଣି ସମସ୍ୟା ଦେଖାଦେବ। ବା ଭାଇ ଭଉଣୀ ମଧ୍ୟରେ କୌଣସି ଆର୍ଗୁମେଣ୍ଟ ପ୍ରପର୍ଟିକୁ ହଉ ବା କୌଣସି ମାନେ ପୌତ୍ରିକ ସମ୍ପତ୍ତି ଉପରେ ହଉ ବା ନିଜର କର୍ମକ୍ଷେତ୍ରରେ ହଉ, କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସୌଖିନ ଜିନିଷ, ଯିଏକି ଲକ୍ଜରିୟସ୍ ଜିନିଷ, ଯିଏକି ଉପବ୍ୟବହାର କରିବା ଜିନିଷ, ଯେଉଁଗୁଡ଼ିକୁ ଆପଣ କ୍ରୟ ବିକ୍ରୟରେ ମଧ୍ୟ ସଫଳତା ପାଇବେ। ଯେଉଁମାନେ ବିକ୍ରୟ କରୁଛନ୍ତି, ସେମାନେ ସଫଳତା ପାଇବେ ଏବଂ କ୍ରୟ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବିଦ୍ୟା କ୍ଷେତ୍ର ପ୍ରତି ଫୋକସ୍ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ ସ୍ଥିର ରଖିବା ଅତ୍ୟନ୍ତ ଆବଶ୍ୟକତା। ମନକୁ ବିଚଳିତ ମୋଟେ କରିବା ଉଚିତ ବା ହାରାସମେଣ୍ଟ ହେବା ମଧ୍ୟ ଠିକ ନୁହେଁ। ପ୍ଲାନ୍ କାଲକୁଲେସନ ଅନୁସାରେ କାର୍ଯ୍ୟ କଲେ ବା ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବେ, ଏହା ଦେହରେ କୌଣସି ସନ୍ଦେହତା ନାହିଁ। ସୂର୍ଯ୍ୟଙ୍କର ଦୃଷ୍ଟି 14 ମାର୍ଚ୍ଚ ଠାରୁ ପଡ଼ିବ ଆପଣଙ୍କର କର୍ମକ୍ଷେତ୍ରରେ। ତାହେଲେ 14 ମାର୍ଚ୍ଚ ଠାରୁ କର୍ମକ୍ଷେତ୍ର ବଳବାନ ହେବ, ଦକ୍ଷତାଶୀଳ ଦେଖାଦେବ, ସଫଳତା ହେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସେ କର୍ମରେ କେବେ ବି କୌଣସି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଶାନ୍ତି ଏବଂ ସନ୍ତୁଷ୍ଟି ରଖିବା ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିମାନେ, ଅନେକ ବ୍ୟକ୍ତିମାନଙ୍କର ହାତରୁ ଜବ୍ ଚାଲିଯାଇଛି ବା ଜବ୍ ଚେଷ୍ଟା କରୁଛନ୍ତି, ଅନ୍ୟଥା ଜବ୍ ନଥିଲା, ଆପଣ ଜବ୍ କରିବାକୁ ଚେଷ୍ଟା କରୁଛନ୍ତି, ଏଇ ମାସରେ ନିଶ୍ଚିତ ସଫଳତା ମିଳିବ। ବାସ୍ ଚେଷ୍ଟା କରନ୍ତୁ। ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା, ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଲାଭ ହେବ ଏବଂ ଆନନ୍ଦ ମଧ୍ୟ ମିଳିବ। କିଛି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ ବା ଅନ୍ୟଥା ପ୍ରପର୍ଟି, ଜମିନ ଜାଇଦାଦ କ୍ରୟ ହଉ ଚାହେ ବିକ୍ରୟ ହଉ, ସେଥିରେ ସଫଳତା ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଫୋକସ୍ ରଖନ୍ତୁ। ପୌତ୍ରିକ ସମ୍ପତ୍ତି ବା ପୌତ୍ରିକ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଅଛନ୍ତି, ତା ନିଶ୍ଚିତ ରୂପରେ ତାର ସୁରକ୍ଷା ସୁରକ୍ଷିତ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରିବା, ଗୁରୁଦେବ ଇଷ୍ଟ ଦେବଙ୍କୁ ସଦାସର୍ବଦା ନମନ କରିବା, ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳିବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ତା ନିଶ୍ଚିତ ରୂପରେ ଆମେ ସୁଖ, ଶାନ୍ତି, ସମୃଦ୍ଧି, ମନର କାମନା 100% ପୁରା ହେବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।